ହାତ ମାରିଲେ ମାଡ଼ୁଛି ଡର, ମାଳମାଳ ଥଇଥା ନିଯୁକ୍ତି କେମିତି ହେବ ବନ୍ଦ ଚିନ୍ତା କରୁଛନ୍ତି ସରକାର। ଧରା ପଡ଼ିଲା ବିଜେଡ଼ିର ନିଯୁକ୍ତି ପ୍ରହସନ, ଅବସର କର୍ମଚାରୀଙ୍କୁ ଥଇଥାନ ପ୍ରେମ, ନିଯୁକ୍ତି ଲାଗି ଯୁବକ ହେଉଥିଲେ ହିଁ ନିମାନ। ଗୋଟିପଟି ଦାଦର ଚିତ୍ର, ଅନ୍ୟପଟି ନେତାଙ୍କ ମିଛ ନିଯୁକ୍ତି ଗପ। ନଥିଲା ନିଯୁକ୍ତି, ଯୁବକ ଏଠି ପାଠ ପଢ଼ି ଯାଉଥିଲେ ଦାଦର ଖଟି, ବଢ଼ୁଥିଲା ଶିକ୍ଷିତ ବେକାରୀଙ୍କ ସଂଖ୍ୟା। ଏପଟେ କିନ୍ତୁ ବାସ୍ଫୋଟ ମାରୁଥିଲେ ପୂର୍ବତନ 25 ବର୍ଷର କୁହଳିଆ ବିଜେଡି ସରକାର। 41 ବିଭାଗ, 500 ଅଧିକ ଖୋସାମନ୍ତିଆ ଅବସରପ୍ରାପ୍ତ ବାବୁଙ୍କୁ ମିଳିଥିଲା ନିଯୁକ୍ତି। ଶିକ୍ଷିତ ବେକାରୀ ବଢ଼ୁଥିବା ବେଳେ ଅବସର କର୍ମଚାରୀଙ୍କୁ ଥଇଥାନ ପ୍ରେମ ଚିତ୍ର ଆସିଥିଲା ସାମ୍ନାକୁ। 41 ବିଭାଗରେ 500 ଅଧିକ ଖୋସାମନ୍ତିଆ ବାବୁଙ୍କୁ ଚାକିରିରୁ ଅବସର ପରେ ପୁନଃ ଥଇଥାନ କରିଥିଲେ ବିଜେଡି ସରକାର। ବିଜେଡି ନିଜ ସ୍ୱାର୍ଥ ରକ୍ଷା ପାଇଁ ଆରମ୍ଭ କରିଥିଲା ଆଉଟସୋର୍ସିଂ ଯୁଗ। ସରକାରୀ ସ୍ଥାୟୀ ନିଯୁକ୍ତି ବଦଳରେ ଆଉଟସୋର୍ସିଂ ସଂସ୍ଥା ଜରିଆରେ ଦେଇଥିଲେ ମାଳ ମାଳ ନିଯୁକ୍ତି। ଏପଟେ କିନ୍ତୁ ଚାକିରି ନ ପାଇ କାନ୍ଦୁଥିଲା ଆଶାୟୀ। ଖୋଦ ସିଏମ୍ରେ ମଧ୍ୟ ମାଳମାଳ ଠିକା ନିଯୁକ୍ତି ହୋଇଥିଲା ନବୀନ ସରକାରଙ୍କ ସମୟରେ। ମାତ୍ର ଏଣିକି ଆଉ ନାହିଁ ରକ୍ଷା, ଥଣ୍ଡାଠକ ଅଫିସର ସାବଧାନ, ଖୋସାମନ୍ତିଆ ବାବୁ ହେବେ ସାବାଡ, ଆକ୍ସନ ମୁଡ୍ରେ ମୋହନ ସରକାର। ଖୋସାମନ୍ତିଆ ବାବୁଙ୍କୁ ଧୀରେ ଧୀରେ ବିଦା କରୁଛନ୍ତି ମୋହନ ସରକାର। ନିଦ ଉଡ଼ିଛି, ବିକାଶ କଥା କମ, ଅଫିସର ହୋଇ ରାଜନୀତି ବେଶୀ କରୁଥିବା ବାବୁଙ୍କର। 41 ବିଭାଗରେ 500 ଅଧିକ ଖୋସାମନ୍ତିଆ ବାବୁଙ୍କୁ ଦିଆଯାଇଛି ଓଏସ୍ଟି ଭାବେ ପୁନଃନିଯୁକ୍ତି। ଏମିତି କୌଣସି ବିଭାଗ ନାହିଁ ଯେଉଁଠି ଥଇଥାନ ନିଯୁକ୍ତି ହୋଇନାହିଁ। ନଗର ଉନ୍ନୟନ ବିଭାଗ ଭଳି କିଛି ବିଭାଗକୁ ଅବସରପ୍ରାପ୍ତ ସରକାରୀ ବାବୁମାନେ ନିଜ କବ୍ଜାରେ ରଖିଛନ୍ତି। ଆଉଟସୋର୍ସିଂ ଜନତା କବଳରୁ ମୁକୁଳିବ ତ ପ୍ରଶାସନ, ଯାହା ନୂଆ ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ଅବସର ପରେ ସରକାରୀ ବିଭାଗରେ ପୁନଃ ନିଯୁକ୍ତି ଦେବାର ପ୍ରଥା ଆମ ରାଜ୍ୟର ପରମ୍ପରା ପାଲଟି ଯାଇଛି ବିଜେଡି ସରକାର ସମୟରୁ। ଏହାଫଳରେ ଯୋଗ୍ୟ ଅଧିକାରୀଙ୍କୁ ଅଣଦେଖା କରାଯାଉଛି, ଅବସରପ୍ରାପ୍ତ ବାବୁଙ୍କୁ ତାଙ୍କ ସ୍ଥାନରେ ବସାଇ ଦିଆଯାଉଛି, ଯାହା ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ଆଉ ଏପଟେ ନିଯୁକ୍ତି ନ ପାଇ ଯୁବବର୍ଗଙ୍କ ହୋସ୍ ଉଳୁଛି। ଆଉଟସୋର୍ସିଂ ପ୍ରଥାକୁ ଧୀରେ ଧୀରେ ଭାଙ୍ଗି ଏହାପରେ କେମିତି ପୁନଃଚ୍ଛେଦ ପଡ଼ିବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ମୋହନ ସରକାର। ଗାଦିମରା ବାବୁଙ୍କର ଭିତିରି ଚେର ଉପାଡ଼ିଦେବେ ମୋହନ ସରକାର। ଆଉ ଚାଲିବନି ବାବୁର, ଧରିଲେଣି ଖୋସାମନ୍ତିଆ ବାବୁ ସୁଧୁରୁଛି ବ୍ୟବସ୍ଥା, ଫିଟୁଛି ଯୁବକଙ୍କ ନିଯୁକ୍ତି ବାଟ। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।